ଆପଣ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଇଥିବାରୁ ମୁଁ ବହୁତ ଖୁସି। ଆପଣଙ୍କ ସେବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ସହରବାସୀଙ୍କ ମୋବାଇଲରେ ଏହି ମେସେଜ, ଆଉ ଏ ହେଉଛି ବିଶୁଦ୍ଧ ପାନୀୟକୁ ନେଇ ରାଜ୍ୟ ସାରା ଲାଗିଥିବା ହୋର୍ଡିଂ। ଏହି ମେସେଜ ଏବଂ ହୋର୍ଡିଂରେ ଗୋଟିଏ କଥା କୁହାଯାଉଛି, ଆପଣ ବିଶୁଦ୍ଧ ପାଣି ପାଇଥିବାରୁ ମୁଖ୍ୟମନ୍ତ୍ରୀ ଖୁସି। କିନ୍ତୁ ବିଶୁଦ୍ଧ ପାଣି ବାସ୍ତବତା ହେଲା କିଛି ଏମିତି। ପାଣି ପାଇଁ ଡହଳ ବିକଳ ଲୋକେ। ସମ୍ବଲପୁର ମହାନଗର ନିଗମ 38 ନମ୍ବର ୱାର୍ଡ ସିନ୍ଦୁରପଙ୍କ ଗାଁକୁ ଅମୃତ ଯୋଜନାରେ ସାମିଲ କରିଛନ୍ତି ରାଜ୍ୟ ସରକାର। ଗାଁ ଦାଣ୍ଡରେ ପାଣି ପାଇପ ପୋତା ସରିଛି। ପ୍ରତି ଘର ସମ୍ମୁଖରେ ଲାଗିଛି ମାଳ ମାଳ ପାଇପ। ଦୀର୍ଘ ଦେଢ଼ ବର୍ଷ ହେବ ଏହି ପାଣି ପାଇପ ଲାଗିଥିଲେ ବି ଆଜି ଯାଏ ପାଣି ବୁନ୍ଦାଏ ଆସିନାହିଁ। କେଉଁଠି ପାଣି ପାଇପ ଭାଙ୍ଗିଯିବା ଭୟରେ ବସ୍ତା ଘୋଡ଼େଇ ଦେଇଛନ୍ତି। ଯେଉଁ ନଦୀରୁ ଗାଁକୁ ପାଣି ଆସିବା କଥା ସେହି ନଦୀରେ ପାଇପ କାମ ମଧ୍ୟ ଆରମ୍ଭ ହୋଇନାହିଁ। ପାଇପ ଲାଗିବାର ଦେଢ଼ ବର୍ଷ ପରେ ମଧ୍ୟ ଟୋପାଏ ପାଣି ପାଉନାହାନ୍ତି ଲୋକେ। ଆସବା ବୋଲିକରି ଲଗାଲେ ଆଉ ପାଣି ତ ନା ଆସବାର, ଆମେ ଅସୁବିଧା ଭୋଗ କରୁଛୁ। ଏଇଟା ବସ୍ତା ମାନେ ଡାବି ଡାବି କରି ରଖିଛୁ, ଛୁଆ ମାନେ ଭାଙ୍ଗି ଦଉଛନ୍ ଟ୍ୟାପ ମାନେ। ଦେଢ଼ ବର୍ଷ ଉପରେ ପଛେ ହେଲାନ, ସେ ଭାଙ୍ଗି ଭି ପଶିଲାନ, ବୁଝିଲ କେନି, ଛୁଆ ମାନେ ଭାଙ୍ଗି ଭୁଆ ଦଉଛ, ଆଉ ରହିଛେ କାଁ କରିବି ଆଉ। ହଁ, ବସ୍ତା ଖାପି ଖାପି ରଖା ହେଇଛେ, ପାଣି କଷ୍ଟ ପାଉଛୁ। ହଁ, ନଳକୁଆରେ ପାଣି ପାଉଛୁ, ସମୟରେ ନଳକୁଆ ବି ବନ୍ଦ ହେଇଯାଉଛି। କାହାକେ କହିମୁ ଆଜ୍ଞା, ଏଇ ଯେ ଆମର ନେତାମାନଙ୍କୁ କହିମୁ କାହିଁନ। ହଁ, ମାନେ ବିଶୁଦ୍ଧ ପାନୀୟ ଜଳ ପାଇଥିବାରୁ ଆପଣ ମାନେ ମୁଁ ବହୁତ ଖୁସି ବୋଲି ଆମର ମୁଖ୍ୟମନ୍ତ୍ରୀ ପୁରା ଛାଡ଼ି ଦେଇଛନ୍ ଆମକୁ ମେସେଜ। ହଁ, ସବୁ ବସ୍ତା ମାନେ ବନ୍ଧା ହେଇକି ଟ୍ୟାପ ମାନେ ସବୁ ରଖା ହେଇଛି, କେନ ଟ୍ୟାପ ବି ନାଇଁନ, ଆଉ ପୁରା ସବୁ ଶୁଖା ପଡ଼ିଛେ। ମୁଖ୍ୟମନ୍ତ୍ରୀ କେନ୍ତା କରି ଆମକୁ ମେସେଜ ଛାଡ଼ିଲେ, କାଣା ଦେଖିକି ଛାଡ଼ିଛନ୍? ଗାଁକୁ ପାଣି ଆସିନାହିଁ, ଯଦି କିଛି ଆସିଛି ତାହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଏହି ମେସେଜ ଲୋକଙ୍କ କଟା ଘାରେ ଚୂନ ଲଗେଇବା ପରି ବୋଲି କହିଛନ୍ତି ଗାଁ ଲୋକେ। ପ୍ରଶ୍ନ ଉଠାଇଛନ୍ତି, ମୁଖ୍ୟମନ୍ତ୍ରୀ କେମିତି ଜାଣିଲେ ଗାଁରେ ଜଳ ଯୋଗାଣ ବ୍ୟବସ୍ଥା ହେଲାଣି ବୋଲି? ଜିଲ୍ଲା ପ୍ରଶାସନ କାହିଁକି ଭୁଲ ତଥ୍ୟ ରାଜ୍ୟ ସରକାରଙ୍କୁ ଦେଉଛି? ସେପଟେ ବିଭାଗୀୟ ଅଧିକାରୀ ଘଟଣା ନେଇ ଅଜବ ଯୁକ୍ତି ବାଢୁଛନ୍ତି। ଆମର ଗାଁରେ ପାଣିଆ ଜଳ କାହାରି ଘରେ କନେକ୍ସନ୍ ହେଇନାହିଁ। ଇଭିନ୍ ଯେନ୍ଟାରେ କନେକ୍ସନ୍ ମେନ୍ଲି ହେବା କଥା ମାଲ୍ଟି ଜୋର୍ରେ, ସେ ବଡ଼ ପାଇପ୍ ଯେନ୍ଟା ଆସୁଛି, ସେ ବଡ଼ ପାଇପ୍ ବି କାମ ଆରମ୍ଭ ହେଇନାହିଁ। କିନ୍ତୁ ତାର୍ପରେ ମେସେଜ୍ ଆଉଛେ ଯେ କନେକ୍ସନ୍ ହେଇଗଲାନ ବୋଲିକିରି, ଇଟା ସେ ପୁଡ଼ା ଘାଲ୍ତି ଘାହାତି ଯେନ୍ ବୋଲସନ୍, ବାଲସେକା ବୋଲସନ୍, ଇଟା ସେଟା। ନିର୍ବାକ ନୃତ୍ୟ ନାଟିକା ଆମେ ଦେଖିଥିଲୁ, ନବୀନ ବାବୁ ନିର୍ବାକ ନୃତ୍ୟ ନାଟିକାରେ ଏକ ନମ୍ବର, ପାଣି ନାଇଁ ଆସି ଆଉ ପାଣି ଆଇଲା ବୋଲିକିରି ଖୁସି ବୋଲୁଛନ୍। ଇତାର ମାନେ ହେଉଛେ ଗୋଟେ ଭୋକିଲା ବ୍ୟକ୍ତିକୁ ଖାଇଲୁ କି ନାହିଁ ବୋଲିକି ପ୍ରଶ୍ନ କରିବା ଯାହା, ଆଜି ନବୀନ ବାବୁ ପାଣି ନ ଦେଇକି ବାହାବା ନବାଟା ତାହା। ଦେଢ଼ ବର୍ଷ ହେଇଗଲାଣି ଗାଁ ବୋଲି ଅଭିଯୋଗ କରୁଛନ୍ତି, ପ୍ରୋଜେକ୍ଟ ଚାଲିଛି, ଦେଢ଼ ବର୍ଷ ଆଗରୁ ପ୍ରୋଜେକ୍ଟ ଚାଲିଛି, 20-25 ଦିନ ସରିବ, ଫାଇନାଲ ଷ୍ଟେଜରେ ଅଛି। ଆଜ୍ଞା, କିନ୍ତୁ ମୁଖ୍ୟମନ୍ତ୍ରୀ ମେସେଜ କଲେ ନା, ଆପଣ ତ ରିପୋର୍ଟ ଦେଇଥିଲେ, ମେସେଜ କରିଛନ୍ତି ନା? ଜାଣିନାହିଁ ତା ଉପରେ ବୋଲି କହୁଛ, ମତେ କାହିଁ ଆପଣ ପଚାରୁଛନ୍ତି? ଜାଣିନି ବୋଲି କହିଲି, ଆପଣ ଯାଇକି ଫିଲ୍ଡକୁ ଦେଖିବା କଥା ନା, ଲୋକ ଫିଲ୍ଡକୁ ଦେଖିବ କି ନ ଦେଖିବ ମୁଁ ସେଟା ଆପଣ କାହିଁ କହୁଛ? ମୁଁ ମୋର ହାୟର ଅଥରିଟିର ନମ୍ବର ଦେଉଛି, ତାଙ୍କ ସହିତ କଥା ହେଇଯାନ୍ତୁ। ହୋର୍ଡିଂରେ ପ୍ରଚାର ସର୍ବସ୍ୱ ହୋଇଯାଇଛି ଏହି ଯୋଜନା, ବାସ୍ତବତା କ'ଣ ତାହା ଏହି ଚିତ୍ରରୁ ସ୍ପଷ୍ଟ। ବାସ୍ତବିକ ଲୋକେ ପାଣି କିପରି ପାଉନାହାନ୍ତି ତାହା ଏହି ଚିତ୍ରରୁ ଜଳ ଜଳ ଦେଖାଯାଉଛି। ଏପରି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଏହି ମେସେଜ ସମ୍ବଲପୁରବାସୀଙ୍କ ପାଇଁ ଉପହାର ସଦୃଶ ହୋଇଛି। ସମ୍ବଲପୁର ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।